ଚିତା ଲାଗି ଅମାବାସ୍ୟାରେ ପିଠା ହେଉଛି, ଚିତଉ ପିଠା। ଧୀରେ ଧୀରେ ଟିକେ ପାଣି ଦେଇଦେବ। ବାସ୍ ଚିତଉ ପିଠା ଉଠିଲା। ଆଜି ଗେଣ୍ଡା କଚିଆକୁ ସିନ୍ଦୁର କଳା ଦିଆହେଇ ଗେଣ୍ଡାକୁ ହଳଦୀ ପାଣିରେ ଗାଧେଇ ଦେଇ ପୋଖରୀରେ ପକେଇକିରି ଆସିବୁ ଜଳରେ। ଯେ ଗେଣ୍ଡା ଗାଁ ମାନଙ୍କରେ ଗେଣ୍ଡା ମୋ ଗୋଡ଼ କାଟିବୁନୁ, ମୋ ପରିବାର କାହା ଗୋଡ଼ କାଟିବୁନୁ, ସମସ୍ତଙ୍କର ମଙ୍ଗଳ କରିବୁ, ଏହା କହିକିରି କ'ଣ କରିବୁ, ପିଠା ନେଇ ଦେଇ ପକେଇ ଆସିବୁ। କେତେ ନରମ ହୋଇଛି। ଚାଉଳ ନଡ଼ିଆରେ ହେଇଛି ଚିତଉ ପିଠା। ପୂଜା ହେବ, ନେଇକିରି ଗେଣ୍ଡା କଚିଆକୁ ଗାଁ ମାନଙ୍କରେ ପୋଖରୀରେ ପକେଇ ଆସିବୁ।